ପଞ୍ଚେଶ୍ୱର ଅଞ୍ଚଳରେ ଗୋଟେ ରହିଛି ଇଟା ଫ୍ୟାକ୍ଟ୍ରି, ସେଠି ଲେବର ହିସାବରେ କାମ କରନ୍ତି। ଗତକାଲି ରାତିରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଯାହା ଶରୀରକୁ ଦେଖିଲେ ଅନୁମାନ କରାଯାଉଛି ଯେ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟା କରିବା ପରେ ତାକୁ ପଥରରେ ପୋତି ଦିଆଯାଇଥିଲା। ଆଜି ସକାଳେ କିଛି ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ମୃତଦେହର ମୁଣ୍ଡ ଦେଖାଯାଉଛି। ତାପରେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା ଏବଂ ମଞ୍ଚେଶ୍ୱର ପୋଲିସ ପହଞ୍ଚି ବର୍ତ୍ତମାନ ଶବକୁ ଯେଉଁ ଇଟାରେ ଯେଉଁଭଳି ଭାବରେ ପୋତି ଦିଆହେଇଥିଲା ଇଟା ସାଇଡ଼ କରି ଶବକୁ ବାହାର କରିଛି ଏବଂ ଯାହା ଦେଖାଯାଉଛି ଯେ ଏଇ ଯେଉଁ ମୃତକକୁ ହତ୍ୟା କରାଯାଇଛି ଯେଉଁଭଳି ଭାବରେ ତାକୁ ବଡ଼ିର ପ୍ରତ୍ୟେକଟି ସ୍ଥାନରେ କ୍ଷତ ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ତାକୁ ନିର୍ମମ ଭାବରେ ଯେଉଁ ଇଟାରେ ଛେଚି ହତ୍ୟା କରାଯାଉଛି। ବଡ଼ କଥା ହେଉଛି ଏଇ ଯେଉଁ ଯୁବକ ଜଣକୁ ହତ୍ୟା କରାଯାଇଛି ସେ ଗୋଟେ ଚୋରି ମାମଲାରେ ଦେଢ଼ ବର୍ଷ ଧରି ଜେଲ୍ରେ ଥିଲା ଏବଂ ଗତ କିଛି ଦିନ ତଳେ ସେ 3-4 ଦିନ ତଳେ ଜେଲ୍ରୁ ବାହାରିଥିଲା। ତାପରେ ତାକୁ କୌଣସି ନା କୌଣସି କାରଣରୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଚନ୍ଦନ ବୋଲି ଗୋଟେ ଯୁବକଙ୍କ ସହିତ ସେ ଗତକାଲି ରାତିରେ ବୁଲୁଥିଲା ଏବଂ ସେ ତା ସହିତ ମିଶିକି ନିଶା ମଧ୍ୟ ଖାଏ। ତେଣୁ ଗତକାଲି ରାତିରୁ ଯେତେବେଳେ ଚନ୍ଦନ ମଧ୍ୟ ନିଖୋଜ ଅଛି, ଚନ୍ଦନ ଫେରାର ଅଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଚନ୍ଦନର ଏହି ହତ୍ୟାକାଣ୍ଡ ସହିତ କିଛି ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯାହା ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଘଟଣାର ଛାନ୍ଭିନ୍ କରାଯିବ। କିନ୍ତୁ ପୁରା କ୍ରାଇମ୍ ସିନ୍ ଏବଂ ଯେଉଁଭଳି ଭାବରେ ଡେଡ୍ ବଡ଼ିଟି ପଡ଼ିଛି ତାକୁ ଦେଖିଲେ ଗୋଟେ ସ୍ପଷ୍ଟ ଅନୁମାନ କରାହେଉଛି ଯେ ପୂର୍ବ ଶତ୍ରୁତା ରହିଛି, ଯାହାକୁ ଯେଉଁଥିପାଇଁ ତାକୁ ନିଶାସକ୍ତ ଅବସ୍ଥାରେ ନିର୍ମମ ଭାବରେ ଇଟାରେ ଛେଚି ହତ୍ୟା କରାଯାଇଛି। ରୋଶନ, ପୁଣି ଥରେ ସେହି ସମାନ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲୁଛି, ଏଠି ପୋଲିସର କାର୍ଯ୍ୟକଳାପ ଉପରେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ, ସମ୍ପୃକ୍ତ ବ୍ୟକ୍ତି ଜଣକ ଗୋଟେ ଅଭ୍ୟାସଗତ କ୍ରିମିନାଲ ଏବଂ ସିଏ ଗୋଟେ ଚୋରି ମାମଲାରେ 1.5 ବର୍ଷ ହେଲା ଜେଲ୍ରେ ଥିଲା ଏବଂ ଜେଲ୍ରୁ ପରଦିନ ବାହାରିବା ପରେ ପୂର୍ବ ଶତ୍ରୁତା ଯୋଗୁଁ କୌଣସି ନା କୌଣସି ମତେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେଣୁ ଯେଉଁଭଳି ଭାବରେ ଗୋଟେ ଇଣ୍ଟେରିୟର ଇଲାକାରେ ଗୋଟେ ବସ୍ତି ଭିତରେ ରହୁଛି ଏବଂ ଏଭଳି ଏକ ସ୍ଥାନ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ନିଛାଟିଆ ଏରିଆ, ଗୋଟେ ଲୋକ ଯିଏ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛି ଏବଂ ପୂର୍ବରୁ କ୍ରାଇମ୍ କରି ମଧ୍ୟ ସେ ଜେଲ୍ ଯାଇସାରିଛି, ତେଣୁ ଏଭଳି କେସ୍ରେ କେଉଁ ପରିସ୍ଥିତିରେ ତାକୁ ହତ୍ୟା କରାଗଲା, ତାର କେଉଁ କେଉଁମାନଙ୍କ ସହିତ ପୂର୍ବ ଶତ୍ରୁତା ରହିଛି ହେଇପାରେ, ଯେହେତୁ ଦୀର୍ଘ ଦିନ ଧରି ସେ ଜେଲ୍ରେ ଥିଲା, ଯେଉଁମାନଙ୍କ ସହିତ ଚୋରି କରିଥିଲା, ଚୋରି ସାମଗ୍ରୀକୁ ନେଇ କିଛି ଭାଗବଣ୍ଟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥାଇପାରେ, ଯାହାକୁ ନେଇକି ଏଇ ବ୍ୟକ୍ତି ଜଣକୁ ଟାର୍ଗେଟ୍ କରାଯାଇଥିଲା ଏବଂ ଯେତେବେଳେ ସେ ଜେଲ୍ରୁ ବାହାରିଲା ତାପରେ ତାକୁ ହତ୍ୟା କରାଗଲା। ସ୍ଥାନୀୟ IIC ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇଟା ଘୋଡ଼ା ହେଇଥିଲା ତେଣୁ କ'ଣ ସାର୍, ଆଉ ଗୋଟେ କଥା, ଏବେ ଏବେ କେଉଁ କେଉଁ ପଏଣ୍ଟକୁ ଆପଣ ଯାଇକି ଇନକ୍ୱାରି କରିବେ? ଆମର ସିନିୟର ଅଫିସର ଆସୁଛନ୍ତି, ସିନିୟର ଅଫିସର ଆସିଲେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଅଛି। ସାର୍, ସାଇଣ୍ଟିଫିକ୍ ଟିମ୍ ଆସିବ କି ଛାନ୍ଭିନ୍ କରିବ? ଆସୁଛନ୍ତି ସାଇଣ୍ଟିଫିକ୍। ସାର୍, ଗୋଟାକ କଥା ହେଉଛି ନା ସେ ଏଠି ଲେବର ଥିଲା ନା ସେ ଗୋଟେ ମାନେ ଏପଟେ କୁଆଡ଼େ ସିମେଣ୍ଟ ଗୋଦାମରେ କାମ କରେ, ତେଣୁ ଜଣେ ସିମେଣ୍ଟ ଗୋଦାମରେ କାମ କରୁଥିବା ଲେବରକୁ କାହିଁକି ଜଣେ ମାରିବ? ଆପଣ ଏତେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆସିଲେ ଚୋରି କେସ୍ରେ ପୂର୍ବରୁ ଯେ ଥିଲା ବୋଲି କୁହାଯାଉଛି? ହଁ, ଗୋଟେ ଜେଲ୍ରେ ସେ ଜେଲ୍ ଯାଇଥିଲା, ଜେଲ୍ରୁ ଫେରିଛି, ଫେରିଲା ପରେ କ'ଣ ପାଇଁ ମର୍ଡ଼ର ହେଇଛି ଆମେ ଇନଭେଷ୍ଟିଗେସନ ଜେଲ୍ର କିଛି ଟ୍ରାକ୍ ରେକର୍ଡ ଚେକ୍ କରିବେ କି କାହା କାହା ସହିତ ମିଶୁଥିଲା? ଇନଭେଷ୍ଟିଗେସନ ଆଙ୍ଗେଲ ସବୁ ପ୍ରକାର ଚନ୍ଦନ କିଏ ପତା ଲଗେଇଲେଣି ସେ ବି ଘରେ ନାହିଁ, ସେମିତି କିଛି କହିହେବନି ଆଫ୍ଟର ଇନଭେଷ୍ଟିଗେସନ ପରେ ଯାହା କହିହେବ।